Hello everyone, welcome to SS Odia tutorial. ଆଜି ଆମେ ୟୁନିଟ୍ 2ର ଆଉ କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତେବେ ଆସନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭବ? ବାହ୍ୟ ଅଭିପ୍ରେରଣା, ଅନ୍ତଃ ଅଭିପ୍ରେରଣା, ପ୍ରାକୃତିକ ଅଭିପ୍ରେରଣା, ଅପ୍ରାକୃତିକ ଅଭିପ୍ରେରଣା। ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା ବାହ୍ୟ ଅଭିପ୍ରେରଣା ଦ୍ୱାରା ସମ୍ଭବ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦୀପକ ଏବଂ ଅନୁକ୍ରିୟା ସଂଯୋଗରେ କେଉଁ ଶିକ୍ଷଣ ତତ୍ତ୍ୱ କାର୍ଯ୍ୟ କରିଥାଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ତତ୍ତ୍ୱ, କ୍ରିୟା ପ୍ରସୂତ ଅନୁବନ୍ଧନ, ପ୍ରାଚୀନ ଅନୁବନ୍ଧନ। ଉଦ୍ଦୀପକ ଏବଂ ଅନୁକ୍ରିୟା ସଂଯୋଗରେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କାର୍ଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଶିକ୍ଷଣର ବୈଶିଷ୍ଟ୍ୟର ଅନ୍ତର୍ଭୁକ୍ତ ନୁହେଁ? ଶିକ୍ଷଣ ସାର୍ବଜନୀନ, ଶିକ୍ଷଣ ସମସ୍ୟାର ସମାଧାନ, ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟଭିତ୍ତିକ, ଶିକ୍ଷଣ ପରିବର୍ତ୍ତନଶୀଳ। ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟଭିତ୍ତିକ ଶିକ୍ଷଣର ବୈଶିଷ୍ଟ୍ୟର ଅନ୍ତର୍ଭୁକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ତଥ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ସଠିକ୍ ସୂଚନା ଦିଏ ନାହିଁ? ସଠିକ୍ ସୂଚନା ଦିଏ ନାହିଁ। ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଏହା ଲକ୍ଷ୍ୟାଭିମୁଖୀ, ଏଥିରେ ଶିକ୍ଷାର୍ଥୀ ନ୍ୟୁନତମ ସକ୍ରିୟ, ଏଥିରେ ଶିକ୍ଷାର୍ଥୀଙ୍କ ଆଚରଣଗତ ପରିବର୍ତ୍ତନ ଘଟିଥାଏ। ନିମ୍ନୋକ୍ତ ତଥ୍ୟଗୁଡ଼ିକ ମଧ୍ୟରୁ ଏଥିରେ ଶିକ୍ଷାର୍ଥୀ ନ୍ୟୁନତମ ସକ୍ରିୟ ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ସଠିକ୍ ସୂଚନା ଦିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କେଉଁ ପଶୁ ଉପରେ କରାଯାଇଥିଲା? କୁକୁର, ବିରାଡ଼ି, ଠେକୁଆ, ମୂଷା। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା ବିରାଡ଼ି ଉପରେ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜଣେ ପିଲା ତାର ପିତାମାତା ବା ସାଥୀଦଳଙ୍କ ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କଲେ ତାହାକୁ କେଉଁ ପୁନର୍ବଳନ କୁହାଯାଏ? ବାହ୍ୟ, ଆଭ୍ୟନ୍ତରୀଣ, କାଳ୍ପନିକ, ଆବେଗାତ୍ମକ। ଜଣେ ପିଲା ତାର ପିତାମାତା ବା ସାଥୀଦଳଙ୍କ ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କଲେ ତାହାକୁ ବାହ୍ୟ ପୁନର୍ବଳନ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମ୍ୟାକ୍ ଡୁଗାଲ କେଉଁ ଜୀବକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ? ମ୍ୟାକ୍ଡୁଗାଲ ମୂଷାକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଣେତା ନଥିଲେ? କୋହଲର, କୋଫକା, ପାଭଲଭ, ୱାର୍ଦାଇମର। ଏମାନଙ୍କ ମଧ୍ୟରୁ ପାଭଲଭ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଣେତା ନଥିଲେ। ପରବର୍ତ୍ତୀ ପ୍ରଶ୍ନ, ମେଣ୍ଟାଲିଟି ଅଫ୍ ଏପ୍ସ ପୁସ୍ତକ କିଏ ରଚନା କରିଥିଲେ? ମେଣ୍ଟାଲିଟି ଅଫ୍ ଏପ୍ସ ପୁସ୍ତକ କୋହଲର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନୁବନ୍ଧିତ ଅନୁକ୍ରିୟା, ଅନ୍ତର୍ଦୃଷ୍ଟି ତତ୍ତ୍ୱ, କୌଣସିଟି ନୁହେଁ। ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହାକୁ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ଅନ୍ତର୍ଭୁକ୍ତ ବୋଲି କୁହାଯାଇଥାଏ। ଇଏ ଥିଲା ଆଜିର ପ୍ରଶ୍ନ ଉତ୍ତରର ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.